ଏକାଟିଆ ଖାଉଛ ଟିକେ ଡାକୁନ। ଆସୁନ ଖାଇବୁ ଥରେ ଖାଇଦେଲ ମତେ ଖୁଆଇନ ଖାଇଦେଲ ତୁମେ ଏକାଟିଆ ଖାଇବ ନା କିଏ ଖାଇବ? ମୁଁ ଖାଇବି ଆଉ ମୁଁ ତ ଖାଇବି ତୁମେ କାହିଁକି ଆଗ ଖାଇଲ ମତେ କାହିଁକି ଡାକିଲନି? କଣ ହେଇଛି ଆଜି? ଭାତ ଡାଲମା ଆଳୁ ଆଳୁ ଆଉ କଦଳୀ ମାଟିଆଳୁ ଗୋଟେ ଭଜା ହେଇଛି, ଶାଗ ଭଜା ତା ଦେହରେ ବଡ଼ି ପଡ଼ିଛି ଆଉ ପୋଇ ଆଳୁ ରାଇ ଭେଣ୍ଡି ତରକାରୀ। ତାର ଗୋଟେ ଇଣ୍ଟରେଷ୍ଟ ମୋ ସ୍ତ୍ରୀ ମୋତେ ଦେଇଛି ରସୁଣ ଥଣ୍ଡା ମୋତେ ଅଛି ରସୁଣ। ତମକୁ କେତେ କାହିଁ ଥଣ୍ଡା ହଉଛି ମତେ ତ କାହିଁ ହଉନି? ଥଣ୍ଡା କହିକି ଆସିବ।